ମାଲିକେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ମାଲିକେ ଆପଣମାନେ ଆମ କାକଟପୁର ରୋହିଣୀ କୁଣ୍ଡ ମଠ ବିଷୟରେ ଶୁଣିଥିବେ, ହେଲେ ତାର କିଛି ଅଲୌକିକ କାହାଣୀ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆସନ୍ତୁ এই ଭିଡ଼ିଓରେ ରୋହିଣୀ କୁଣ୍ଡ ମଠ ବିଷୟରେ ସବୁ ଡିଟେଲିଂରେ ଜାଣିବା। ଯେତେବେଳେ ତାଡ଼କା ଉପଦ୍ରବ କରୁଥିଲା ଏ ପ୍ରାଚୀନ ନଦୀ ତଟେ ତଟେ ବହୁ ଋଷିମୁନିମାନଙ୍କର ଆଶ୍ରମ ଥିଲା। ସେ କାହାକୁ କିଛି କରିଦେଉନଥିଲା, ଯାଗଯଜ୍ଞ କରିଦେଉଥିଲା, ଜପ କରିଦେଉନଥିଲା। ତେଣୁକରି ସେହି ସମୟରେ ବିଶ୍ୱାମିତ୍ର ଋଷି ଯାଇକରି ଦଶରଥ ରାଜାଙ୍କଠାରୁ ରାମ ଲକ୍ଷ୍ମଣଙ୍କୁ ଆଣିକରି ଆସିଲେ। ଏ ତ ପୁରାଣ ବର୍ଣ୍ଣିତ କଥା। ଇଏ ତ୍ରେତୟା ଯୁଗରେ ତାଙ୍କୁ ରାମ ଲକ୍ଷ୍ମଣଙ୍କୁ ଆଣିକରି ଯେତେବେଳେ ଆଣିଥିଲେ, ସେ ତାଙ୍କରି ଦ୍ୱାରା ବା ପ୍ରଭୁ ଆସିକରି ତାଡ଼କିକି ବଧ କଲେ। ଋଷିମୁନି ମାନେ ସାଧନା ତପସ୍ୟା ଏସବୁକୁ ଆଉ କୌଣସି ବିପଦ ଆପଦ ରହିଲା ନାହିଁ। ତେଣୁ ସମସ୍ତେ ପ୍ରଭୁଙ୍କୁ କହି ସବୁ ଋଷିମୁନି ମାନେ ବସିକରି ଆଲୋଚନା କଲେ ପ୍ରଭୁଙ୍କୁ ବସି ଯେ ଆମେ ବର୍ତ୍ତମାନ ଯଜ୍ଞ କୋଉଠି କରିବୁ। ତାଡ଼କା ଯିବା ପରେ ଆଉ କ'ଣ ବିପଦ ଅଛି? ରୋହିଣୀ ନକ୍ଷତ୍ରରେ ତୀର ମାରିଥିବାରୁ ସେ ହେଉଛି ରୋହିଣୀ। ଏ ମଠର ନାଁ ସେବେଠାରୁ ରୋହିଣୀ କୁଣ୍ଡ ମଠ ବୋଲି ନାମାଙ୍କିତ। ଆଜ୍ଞା, ଏ ଯୁଗ ଯୁଗ ଧରି ସେଇ ରୋହିଣୀ କୁଣ୍ଡ ଭାଷାଟା ରହିଛି। ମୁଁ କହୁନାହିଁ, ଯାହା ଅଚ୍ୟୁତଙ୍କ ପୃଥ୍ୱୀରୁ ଶୁଣିଛି, ଗୁରୁଦେବଙ୍କ କୃପାରୁ ତାଙ୍କ ସହିତ ସାଥୀ ଯଜ୍ଞକୁ ସ୍ୱର୍ଗପୁରରୁ ଡାକିଥିଲେ କାହାକୁ, ଚନ୍ଦ୍ର ଏବଂ ରୋହିଣୀକି ଏଠିକି କର୍ତ୍ତା କରିକି ବସିବାକୁ। ପ୍ରଭୁ ଡାକୁଛନ୍ତି ଆଉ ସିଏ ସେଠି ରହିବେ। ସେ ଏଠି ଆସିକରି କର୍ତ୍ତା କରିକି ବସିଥିଲେ। ଯଜ୍ଞ ସମ୍ପୂର୍ଣ୍ଣ ହେଲା। ପ୍ରଭୁ ଏଠି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସେହି ସମୟରେ ଋଷିମୁନିମାନେ କହିଲେ ତାଡ଼କିକି ବଧ କରିବା ପରେ ଆମକୁ ଶାନ୍ତି ମିଳିଲା। ଆପଣଙ୍କ କୀର୍ତ୍ତି ଏଠି ଯୁଗ ଯୁଗକୁ ବହୁତ ପଦନ କାନ୍ଧରେ ପକାଇ ଆସିଥିଲେ। କ'ଣ ଯୁଗକୁ ରଖିଲେ ନା ପାଦରେ ଖଡ଼ଗ, ପିନ୍ଧି ହାତରେ ସୁବର୍ଣ୍ଣ ଖଡ଼ଗ। ଋଷିମୁନିମାନଙ୍କର ଆପତ୍ତିକି ରକ୍ଷା କରି ସେଇ କଠ ଏଠି ଛାଡ଼ି ଥୋଇ ଦିଅ। ସେଇ କଠ ବର୍ତ୍ତମାନ ସେ କଳଙ୍କିରାମ ଘୋଡ଼ା ଯେଉଁଠି ଅଛନ୍ତି, ସେ ଘର ଭିତରେ ଗୋଟେ ହୁଙ୍କା, ବିରାଟ ହୁଙ୍କା ଥିଲା। ତେଣୁ ହୁଙ୍କା କାଳକ୍ରମ ଦବିଯାଇଛି। ସମୟ ପାଖେଇଲାଣି ବୋଧେ, ମୁଁ ଅନୁମାନ କରେ ଘୁଣ୍ଟିଟା। ତେଣୁ ନହେଲେ ହୁଙ୍କା କାହିଁ ଦବିଥାନ୍ତା। ଆଜ୍ଞା। ତେଣୁ ଉଦ୍ଧାର ହବ। ଯିଏ ରହିବେ ସେ ହଁ। ଇଏ ହେଉଛି ମଠର ଐତିହ୍ୟ।